ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀଙ୍କର ଗିରଫ ଏବଂ ନିଲମ୍ବନ ଦାବି ନେଇ ଆଚ୍ଛା ସଂଗଠନ ଆଜିକୁ ତିନି ଦିନ ହେବ ଆମର ଅନଶନରେ ବସିଛନ୍ତି। ଏପର୍ଯ୍ୟନ୍ତ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା ଗୁରୁତର ଭାବେ ଅସୁସ୍ଥ ଅଛନ୍ତି। ଏହା ସହିତ ସଂଗଠନର କର୍ମକର୍ତ୍ତାମାନେ ଏକମାତ୍ର ଜିଦ୍ ଧରିଛନ୍ତି ଯେପର୍ଯ୍ୟନ୍ତ ବାହାନଗା ବିଡିଓ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି ଏବଂ ସେମାନେ ଲୋକଙ୍କୁ ହଇରାଣ କରୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରରେ ନିଜେ ଲିପ୍ତ ରହୁଛନ୍ତି, ତ ସେମାନଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ ଏବଂ ଗିରଫ କରିବ ଏହା ହେଉଛି ତାଙ୍କର ଦାବି ରହିଛି। ଏପର୍ଯ୍ୟନ୍ତ ଗୋଟିଏ ଥର ମାତ୍ର ADMଙ୍କ ସହିତ ଆଲୋଚନା ହୋଇଛି, ଏବେ ମଧ୍ୟ ଜଣେ ଅସୁସ୍ଥ ଅଛନ୍ତି। ସଂଗଠନର କାର୍ଯ୍ୟକର୍ତ୍ତା ଆମ ସହିତ କିଛି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣମାନେ ଏପର୍ଯ୍ୟନ୍ତ ବସିବା ଭିତରେ କିଏ କିଏ ଆସିଛନ୍ତି ଆପଣମାନଙ୍କ ପାଖକୁ, କ'ଣ ବର୍ତ୍ତମାନ ସମୟରେ ଆଲୋଚନା ହୋଇଛି? ବର୍ତ୍ତମାନ ପାଖରେ ସହଦେବ ଖୁଣ୍ଟାର ISC ଏବଂ କାଲି ADM ଆସିଥିଲେ। ସେ କହିଲେ ତୁମେ ଉଠିପଡ଼, ଆମେ ତ ତଦନ୍ତ କରିବା। ଆମେ କହିଲେ ଆମେ ଯେପର୍ଯ୍ୟନ୍ତ ତଦନ୍ତ ହେଇନି ଆମେ ଉଠିପାରିବା ନାହିଁ। ଆମର ପ୍ରଦେଶ ଅଧ୍ୟକ୍ଷ ବିଶ୍ୱେନ୍ଦ୍ର ରଞ୍ଜନ ଦାସ, ଆମର ଜିଲ୍ଲା ସଭାପତି ବିନୋଦ ମାଝୀ, ବର୍ତ୍ତମାନ ବିନୋଦ ମାଝୀଙ୍କ ଅବସ୍ଥା ବହୁତ ଆପଣ ଦେଖିପାରୁଥିବେ କେମିତି ଅବସ୍ଥାରେ, ସେ ଶୋଚନୀୟ ଅବସ୍ଥାରେ ଶୋଇ ପଡ଼ିକି ରହିଛନ୍ତି। ଆମେ ଉଠିବୁନି ବୋଲି ତାଙ୍କୁ କହିସାରିଲା ପରେ ସେ ତା'ପରେ ଫେରିଯାଇଥିଲେ। ଆଜ୍ଞା, ଆପଣମାନେ ଆମର ଅନଶନରେ ବସିବା ଭିତରେ ଗୋଟେ କଥା ଆସୁଛି, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିରୋଧ କରୁଛନ୍ତି, ଜଣେ ଦୁର୍ନୀତି ଭ୍ରଷ୍ଟାଚାର ବା ଗୋଟେ ଜଣେ ସରକାରୀ ବାବୁଙ୍କୁ ନିଲମ୍ବନ କରିବା ଏବଂ ଯଦି ତାଙ୍କର କିଛି ଭୁଲ ଅଛି ତଦନ୍ତ କରି ଗିରଫ କରିବାରେ ଅସୁବିଧା କେଉଁଠି ରହୁଛି? ପ୍ରଶାସନ ଆଉ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଚାହିଁଥିଲେ ଏପର୍ଯ୍ୟନ୍ତ ହେଇପାରନ୍ତାଣି, ତଦନ୍ତ ହେଇପାରନ୍ତାଣି, ସେମାନେ ଚାହିଁକି କରୁନାହାନ୍ତି। କୌଣସି ଚାପରେ ବଶୀଭୂତ ହେଉଛନ୍ତି, ବୋଧହୁଏ ଥାର୍ଡ଼ ଫ୍ଲୋର୍ରୁ କୌଣସି ଚାପ ପଡ଼ୁଛି ତାଙ୍କ ଉପରେ, ସେ କରୁନାହାନ୍ତି ତଦନ୍ତ। ବିଶ୍ୱବାବୁ, ଆପଣ ଆମର ଅନଶନର ଡାକରା ଦେଇଛନ୍ତି, ୟା ଭିତରେ ADM ମହୋଦୟ ଆପଣଙ୍କୁ ଭେଟିକି ଗଲେଣି, ଆପଣଙ୍କୁ ଲାଗୁଛି ଯେ ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ଶୁଣିବ? ଆରେ ଆପଣମାନେ କାହିଁକି ସେ ଫାଲତୁ କଥାଟା କହୁଛନ୍ତି? ଆରେ ADM ମହୋଦୟଙ୍କ ପାଖରେ କିଛି କ୍ଷମତା ନାହିଁ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ କିଛି କ୍ଷମତା ନାହିଁ। ଏଠି ଆପଣ ଜାଣୁନାହାନ୍ତି ଯେ ବାହାନଗା ବିଡ଼ିଓ ଜଣେ ବାହୁଶାଳୀ ପ୍ରଭାବଶାଳୀ ବିଡ଼ିଓ। ତା'ର କାରଣ ହେଉଛି ବାହାନଗା ଅଞ୍ଚଳଟି ହେଉଛି ଗୋଟେ ପଥର ଖାଦାନର ଅଞ୍ଚଳ, ସେଠି ପଥର ମାଫିଆଙ୍କଠୁ ଅର୍ଥ କଲେକ୍ସନ୍ କରି ଏ ସରକାରର ଯେଉଁ 5T ସଚିବଙ୍କୁ, ସରକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନେ ଜାଣିଥିବେ ଏଠି କୌଣସି ଖଣି ଖାଦାନ ଅକ୍ସନ୍ ହେଇନାହିଁ, ଖଣି ଖାଦାନ ଅକ୍ସନ୍ ହେଉନି। ଏଇଥିପାଇଁ ଅକ୍ସନ୍ ହେଲେ ରାଜ୍ୟ ରାଜକୋଷରେ ପଇସା ଯୋଡ଼ିବ, ଏଠି କେନ୍ଦ୍ରକୁ ହିସାବ ଯିବ। ତେଣୁ ଏମାନେ କ'ଣ କରୁଛନ୍ତି ନା, ଅକ୍ସନ୍ ନ କରିକି ଚୋରାରେ ଦଲାଲମାନଙ୍କ ସହିତ, ମାଫିଆମାନଙ୍କ ସହିତ ଯେଉଁ ଭିତରି ସମ୍ପର୍କ ରଖିକି ପଇସା କଲେକ୍ସନ୍ କରୁଛନ୍ତି। ତେଣୁ ତାଙ୍କ ଏଠି ରାଜ୍ୟ ରାଜକୋଷରେ ପଇସା ଯୋଡ଼ୁନାହାନ୍ତି, ଇଏ ପଇସା ଯୋଡ଼ୁଛନ୍ତି ନିଜର ଦଳୀୟ କୋଷରେ। ତେଣୁ ଇଏ ଯେଉଁ ବହୁତ ଇଏ ପ୍ରଭାବଶାଳୀ ବିଡ଼ିଓ ହେଉଛନ୍ତି ଅର୍ଥ କଲେକ୍ସନକାରୀ ଏଜେଣ୍ଟ, ସରକାରଙ୍କ ଯେଉଁ ଲୋକଙ୍କର ଝାଳ ବୁହା ଟଙ୍କାକୁ ଲୁଟିକି ଖର୍ଚ୍ଚ କରୁଥିବା, ଯେଉଁ ବେହିସାବ ଖର୍ଚ୍ଚ କରୁଥିବା ଏଜେଣ୍ଟ, ତେଣୁ ଏମାନେ ଦେଖନ୍ତୁ ଆଜି ଆମର ସେଇଥିପାଇଁ ତାଙ୍କୁ ନିଲମ୍ବନ କରୁନାହାନ୍ତି। ଆପଣ ଦେଖିଥିବେ ଆମେ ତିନି ଦିନ ହୋଇଗଲାଣି, 72 ଘଣ୍ଟା ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳ ଆସୁନାହାନ୍ତି। ଏଠି ଆପଣ ଦେଖିବେ SP ମହୋଦୟ, ମୁଁ ତ ତିନି ଦିନ ହେଲା ବସିଲିଣି, କେବେ ଦେଖିଥିଲି, ଆଜି ଯାହା ସକାଳେ ତାଙ୍କ ଗାଡ଼ି ଆସିଛି, ଖାଲି ଫୁଲ ତଡ଼ା ନେବା ପାଇଁ AC ରୁମ୍ରେ ବସିଛନ୍ତି। ଆପଣ ଆମ ଛାପରକୁ ଥରେ ଦେଖାନ୍ତୁ, ଏଇଠି ଆମେ ଖରାରେ ଶୀତ କାକରେ କେମିତି ଆମ ଦିନ ଅତିବାହିତ ହେଉଛି। ଆପଣଙ୍କ ପାଖକୁ ଫେରିବି, ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଯିବି, ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଆପଣମାନେ ବିରୋଧ କରୁଛନ୍ତି, ଏ ଦୁର୍ନୀତି ଭ୍ରଷ୍ଟାଚାର ବାବୁଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି, ଯିଏ ପଳାତକ ଘୋଷଣା ହୋଇଛନ୍ତି, ପାଖାପାଖି ଆଜିକୁ 8 ଦିନ ହେବ ସେ ଅଫିସ୍ ଆସୁନାହାନ୍ତି, ଅଫିସ୍ ମାଟି ମାଣ୍ଡୁନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପୁରା ଚୁପ୍, ତାଙ୍କ ନାଁରେ 307 ମାମଲା ରୁଜୁ ହୋଇଛି, ପୋଲିସ ତାଙ୍କୁ ଗିରଫ କରୁନି, ହାଇକୋର୍ଟରେ ବେଲ୍ ଆପ୍ଲାଏ କରୁଛନ୍ତି, ଅର୍ଥାତ୍ ସେ ନିଜେ ସୂଚାଇ ଦେଉଛନ୍ତି ଯେ ମୁଁ ଦୋଷୀ, ମୁଁ ଭୁଲ କରିଛି, ମୁଁ ଯେଉଁଥିପାଇଁ କି ମାନ୍ୟବର କୋର୍ଟଙ୍କ ଆଶ୍ରୟ ନେଉଛି ବେଲ୍ ମାଗିବା ପାଇଁ। ଏ ସବୁ ଭିତରେ କାହିଁକି ପୋଲିସ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତାକୁ ଆପଣ କେମିତି ଦେଖୁଛନ୍ତି? ପୋଲିସ ଜିଲ୍ଲା ପ୍ରଶାସନ ଏ ତ ପୁରା ନିଷ୍କ୍ରିୟ, କାହିଁକି ନା ବର୍ତ୍ତମାନ ସେମାନେ ସବୁ ଆମର ମାନେ ଯେଉଁ ଆମର ଇଏ ରହିଛି, ସରକାର ରହିଛି, ତା'ର ଚାପରେ ରହିଛନ୍ତି, ତା ଭିତରେ ସେମାନଙ୍କ ଭିତରେ ଗୋଟେ ଏମିତି ଭାବରେ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ ସେମାନେ ସବୁ ଜାଣିକି ସୁଦ୍ଧା ବି ସେମାନେ ଚୁପ୍, ସେମାନଙ୍କୁ ସେଇଥିପାଇଁ ସେମାନେ ଗୋଟେ ଲୋକ ଦେଖାଣିଆ ଭାବରେ ସେମାନେ ପଳାତକ ହୋଇଛନ୍ତି, କିନ୍ତୁ ତାଙ୍କର ଯେମିତି ରହିବା କଥା ସେମିତି ସବୁ ରହିଛି। ଖାଲି ମାନେ ସରକାର ଜାଣୁଛନ୍ତି ସବୁ, କିନ୍ତୁ କିଛି କରିବାକୁ ଚାହୁଁନାହାନ୍ତି, ଏଇଟା ହେଉଛି। ଜାଣି ଅଜଣା ହେଉଥିବା ସରକାରୀ ବାବୁ ଏବଂ ତା ସହିତ ଜିଲ୍ଲା ପ୍ରଶାସନଙ୍କ ବିରୋଧରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ପ୍ରକୃତରେ ତାକୁ ବର୍ତ୍ତମାନ ଏହି ସନ୍ଦେହ ସୃଷ୍ଟି ହେଲାଣି, କାହିଁକିନା ଏତେ ସବୁ ଘଟଣା ଭିତରେ ଯେହେତୁ କିଛି ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନି, ଏକୁ ନେଇ ଗୋଟେ ବଡ଼ ସନ୍ଦେହ। ଆପଣଙ୍କୁ ଲାଗୁଛି ଯେ ଆମେ ଆପଣମାନେ ଏତେ ଦିନ ବସିଲେଣି ସେଠି, ସାମ୍ବାଦିକମାନେ ବସିଛନ୍ତି, କିଛି ତ ସୁଫଳ ମିଳୁନି, ୟା ପର ପଦକ୍ଷେପ କ'ଣ ରଖିବେ? ସେମାନେ ଭାବୁଛନ୍ତି ଆମର ଅନଶନ, ତା'ପରେ ଆନ୍ଦୋଳନ ଓହରିଯିବେ, ଆମକୁ କିଛି ଦାବି ରଖିବେନି, ଏ ପ୍ରକାର ଗୋଟେ ଦେଖନ୍ତୁ ଆଜ୍ଞା, ଆମେ ତ ଏଠୁ ଆନ୍ଦୋଳନ ଓହରିବୁ ନାହିଁ,
ଦେଖନ୍ତୁ ଓଡ଼ିଶା ପ୍ରଶାସନ ସବୁବେଳେ କହିଥାନ୍ତି ଗୋଟିଏ କଥା, ଆଇନ ମାନେ ଆଇନ ବାଟରେ ଯାଉଛି। ଦେଖନ୍ତୁ ଏଠି କ'ଣ ଆଇନ ଆଇନ ବାଟରେ ଯାଉଛି, ଏଠି ତ ନ୍ୟାୟ ମାନେ ଆଇନ ତ ହୁଡ଼ୁଛି। ସରକାରୀ ବାବୁଙ୍କ ପାଇଁ ଗୋଟେ ଗୋଟିଏ ନିୟମ, ଆଉ କ'ଣ ଆମ ସାଧାରଣ ଲୋକଙ୍କ ପାଇଁ ଅଲଗା ନିୟମ? ଦେଖନ୍ତୁ ଗୋଟେ ବିଡ଼ିଓ ମହୋଦୟଙ୍କ ମାନେ ତାଙ୍କ ଉପରେ 307 ଦଫା ଲାଗିଛି। ଯଦି ଆମେ ଗୋଟେ ସାଧାରଣ ଲୋକ ଉପରେ 307 ଦଫା ହେଇଥାନ୍ତା, ଏଥିରୁ ମାନେ ଗୋଟିଏ ମାନେ ୱିଦିନ୍ 1 ଆୱାର୍ ଭିତରେ ଆମକୁ ପୋଲିସ ଏଠୁ ଉଠେଇକି ନେଇସାରିଥାନ୍ତି କିମ୍ବା ଘରୁ ଉଠେଇକି ନେଇସାରିଥାନ୍ତି। ଆମେ ଯଦି 307 ଦଫା ଲାଗିଥାନ୍ତା ତାଙ୍କ ବିରୁଦ୍ଧରେ 307 ଦଫା ଲାଗି, ତଥାପି ଆମର ସରକାର କିମ୍ବା ଆମର ଜିଲ୍ଲା ପ୍ରଶାସନ ତାଙ୍କ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। କ'ଣ ଏଇଟା ମାନେ ସରକାରୀ ବାବୁଙ୍କ ପାଇଁ ଗୋଟିଏ ନିୟମ, ଆମ ସାଧାରଣଙ୍କ ପାଇଁ ଗୋଟିଏ ନିୟମ? ତେଣୁ ମୁଁ ସରକାର ଉପରେ ବା ଜିଲ୍ଲା ପ୍ରଶାସନ ନିୟମ ମାନେ ଅନୁରୋଧ କରୁଛି, ହାତ ଯୋଡ଼ିକି ଆମ ଏଠି ଯେଉଁ ଆମର ଯେଉଁ ଦାବି ରହିଛି, ଯେଉଁ ବିଡ଼ିଓ ମହୋଦୟ ତାର ଯେଉଁ କର୍ମଚାରୀମାନେ ଯେଉଁ ଅନ୍ୟାୟ ବା ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ତାଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସମସ୍ତଙ୍କୁ ବା କିମ୍ବା ଡାକି ଆଲୋଚନା କରାଯାଉ, ଏତିକି ଆମ ସରକାରଙ୍କ ପାଇଁ ନିବେଦନ ଆମର। ପଳାତକ ବିଡ଼ିଓ ରଘୁନାଥ ପାଣିଗ୍ରାହୀ, ଆଜିକୁ 8 ଦିନ ହେବ ବିଡ଼ିଓ ଅଫିସର କାର୍ଯ୍ୟାଳୟ ସେ ମାଟି ମାଣ୍ଡୁନାହାନ୍ତି, ସାଧାରଣ ଲୋକେ ନିଜର କର୍ମ କରିପାରୁନାହାନ୍ତି, ଫେରୁଛନ୍ତି। ଏହା ସହିତ ଯେଉଁ ବିଡ଼ିଓ ଦିନେ ଶପଥ ପାଠ କରିଥିଲେ ସାଧାରଣ ଲୋକଙ୍କର ସେବା କରିବେ, ସେହି ବିଡ଼ିଓ ଆଜି ନିଜେ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ବୁଡ଼ି ରହିଛନ୍ତି, ଯାହାଙ୍କ ନାଁରେ ବର୍ତ୍ତମାନ ସାଙ୍ଘାତିକ ଅଭିଯୋଗ ଆସିଛି, ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ସବୁ ଭିତରେ ବିଡ଼ିଓଙ୍କ ସମେତ ବିଡ଼ିଓଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ଦୋଷ କରିଛନ୍ତି ଏବଂ ଯେଉଁମାନେ ପାଠଛନ୍ତି, ତାଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।